ବନ୍ଧୁଗଣ, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି ଆଉ ତାଙ୍କ ପରି ଯେଉଁ ପରିକା ଆଚରଣ ସରକାର ଦେଖାଉଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ପ୍ରଥମ କଥା ହେଉଛି, ଯେତେବେଳେ ରାଜ୍ୟରେ 1,30,000 ପୋଷ୍ଟ ଖାଲି ପଡ଼ିଛି, ପ୍ରାୟ 22% ପୋଷ୍ଟ ଖାଲି ପଡ଼ିଛି, ସେତେବେଳେ ରାଜ୍ୟର ମେଧାବୀ ଛାତ୍ରମାନଙ୍କୁ ଉପଯୁକ୍ତ ଯୋଗ୍ୟତା ଥାଇ ପ୍ରପର୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ଟ କରି ଆପଣ 6 ବର୍ଷ ପାଇଁ ଠିକା ଭାବରେ, ଚୁକ୍ତିଭିତ୍ତିକ ଶ୍ରମିକ ଭାବରେ ଖଟେଇବା ଅତ୍ୟନ୍ତ ନିନ୍ଦନୀୟ। ଏବଂ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, ସମାନ କାମକୁ ସମାନ ପ୍ରାପ୍ୟ, ଇଏ ତା'ର ଖୋଲାଖୋଲି ଉଲ୍ଲଙ୍ଘନ। ଆଜି ଯେତେବେଳେ ସେଭେନ୍ ପେ କମିଶନ ଆସିଛି ଆଉ ଆପଣମାନଙ୍କୁ ତା'ର ବେସିକ୍ ପେରେ ସରକାର ମାତ୍ର 25% ବଢ଼େଇକି ଆପଣଙ୍କୁ ଦେଇଛନ୍ତି, ସେତେବେଳେ ଇଏ ପୁରାପୁରି ଯୁବ ସମାଜ ସହିତ ଧୋକାବାଜି। ଓଡ଼ିଶାର ମେଧାବୀ ଯୁବ ସମାଜ, ତାଙ୍କ ସହିତ ନବୀନ ସରକାରର ପ୍ରତାରଣା ଚଳିବ ନାହିଁ। ଆଉ ଆପଣମାନଙ୍କର ଯେଉଁ ଦାବି ରହିଛି ଯେ ଆପଣଙ୍କୁ ସମାନ କାମ ପାଇଁ ସମାନ ପ୍ରାପ୍ୟ ଏବଂ ସ୍ଥାୟୀ କର୍ମଚାରୀ ହିସାବରେ ରିକ୍ରୁଟ୍ କରିବା, ମାନେ ସରକାର ଗ୍ରହଣ କରିବା, ଆମ୍ ଆଦମୀ ପାର୍ଟି ତାକୁ ପୂର୍ଣ୍ଣତଃ ସମର୍ଥନ ଦେଉଛି ଏବଂ ଘୋଷଣା କରୁଛି ଯେ ଆଗାମୀ ଦିନରେ ଆପଣମାନଙ୍କ ଲଢ଼େଇରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ସହିତ ସମର୍ଥନରେ ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଦାବି ହାସଲ ନ ହୋଇଛି, ଆପଣମାନଙ୍କ ସହିତ ସରକାରଙ୍କ ବିରୁଦ୍ଧରେ ଛିଡ଼ା ହେବ, ପ୍ରତ୍ୟେକ ଫୋରମ୍ରେ ଛିଡ଼ା ହେବ। ଧନ୍ୟବାଦ। ବଢ଼ିଆ।